ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକା ମହାଶ୍ୱେତା ସାହୁଙ୍କ ଏ ସୁନ୍ଦର ଗପ ଭୋକ। ଆଗରେ ଥିଲା ରାସ୍ତା, ଧୂଳି ଧୂଆଁ ଓ ମାଟି ଉଡ଼ା ରାସ୍ତା। ତାରି ମଝିରେ ନିଜକୁ ବିକି ଦେଇଥିଲା ରତ୍ନାକର। ପାଟି ଖନି ବାଜୁଥିଲା, ଆଉ ସେ ଜୁଳୁଜୁଳୁ କରି ଅନେଇ ରହୁଥିଲା ଗୋଟିଏ ସ୍ଥିର ସ୍ଥାଣୁ ଦୃଷ୍ଟିରେ ସମସ୍ତଙ୍କୁ କଲବଲ କରି। ତାର କିଛି ମନେ ପଡ଼ୁନଥିଲା। ସବୁ ଅସମାହିତ ପ୍ରଶ୍ନ ଭିତରେ ଗୋଟିଏ ନା ମନେ ଭୋକ ସୀମା କେହି ଟପି ପାରିଲେ ନାହିଁ। ଯାହା ପାଇଲା ତା ଖାଇଲା। ଶାଗଠାରୁ ପଖାଳ, ପେଜରୁ ତୋରାଣୀ, ଯାହା ମିଳିଲା। ଘରଠାରୁ ବାହାର ଯାଏ ଯିଏ ଯେତେବେଳେ ଯାହା ଯାଚିଲେ ମନା ନାହିଁ। ଲାଜ କି ସରମ ନାହିଁ ମାଗିକି ଖାଇବାରେ। ଏତେ ଖାଏ ଯେ ବୋଉକୁ ଲାଜ ମାଡ଼େ। ଭାଇ ଭଉଣୀଙ୍କଠୁ ମାଡ଼ ଖାଏ ଯେ ତଥାପି ଭୋକ ସରିଯାଏ ନାହିଁ। ଏତେ ଭୋକ ତାର ଥାଏ କୋଉଠି କେଜାଣି? ତାର ପେଟ ପୂରେନା ଯେତେ ଖାଇଲେ ମଧ୍ୟ। ସାଇଠାରୁ ପଡ଼ିଶା ଯାଏ, ବନ୍ଧୁଠାରୁ ବାନ୍ଧବ ଯାଏ ସମସ୍ତେ କହନ୍ତି, ଏହା ପେଟରେ ରାକ୍ଷସ ଅଛି, ସଭା ଖାଇଟା, ଅଲାଯୁଗୀଟା। ନହକା ଡାଙ୍ଗ ପରି ଦେହରେ ଏତେ ଖାଇବ କୁଆଡ଼େ ଯାଏ କେଜାଣି? କେହି ଦେଖିଲେ କହିବେ ନାହିଁ ଏତେ ସେ ଖାଉଥିବ। ସମସ୍ତଙ୍କଠାରୁ ଅଧିକ ଭାଗ ତାର, ତା ପାଇଁ ଭାଗେ ଅଧିକା ପଡ଼ିବ ହାଣ୍ଡିରେ। ତଥାପି କାହା ବାଡ଼ିରୁ ପିଜୁଳି ତ କାହା ବାଡ଼ିରୁ କରମଙ୍ଗା ଚୋରି କରି ଖାଇବାରେ ଫେରାଦ ପହଞ୍ଚୁଥିବ ବୋଉ ପାଖରେ। ଭୋଜି ଭାତରେ ସେ ବଡ଼ ଲୋକଙ୍କୁ ମଧ୍ୟ ପଛରେ ପକେଇଦେବ। 3 ଦଫା ଖାଇବ। ଦିନେ ଖୁବ୍ ବାନ୍ତି ପରେ ଝାଡ଼ା ଲାଗି ଲାଗି 8 ଥର ହୋଇଗଲା। ନିସ୍ତେଜ ହୋଇ ଶୋଇଲା ସଞ୍ଜୁ। ଖୁଡ଼ି କହିଲେ, ଅଜସ୍ରା ବି ଖାଉଛି ରାକ୍ଷସୀ ପରି, ଏତେ ଖାଇଲେ କ'ଣ ହେବ? ସେଇଟା ତା ପେଟ ନା ଆଉ କ'ଣ? ତୋର ପେଟ କେବେ ଫାଟି ପଡ଼େ ନା? ସଞ୍ଜୁ ଉତ୍ତର ଦେବା ଅବସ୍ଥାରେ ନଥିଲା। କଟମଟ କରି ଅନେଇଲା ତା ଖୁଡ଼ି ଓ ବୋଉକୁ ଖାଇଯିବା ପରେ। ତା ବୋଉ ଉପରେ ରାଗିଲା, କହିଲା, ତୁ କି ମା? ଅନ୍ୟମାନଙ୍କର କଥାରେ ମାରିବୁ ପିଟିବୁ, ଚାମଚ ଚଟୁରେ, ମାତ୍ର କାହାକୁ କିଛି କହିବୁନି? ତୋ ଝିଅକୁ ସମସ୍ତେ ଏତେ କଥା ସବୁ କହୁଛନ୍ତି। ବୋଉକୁ ଲାଜ ମାଡ଼େ, ହତାଶ ଲାଗେ। କେହି ସଞ୍ଜୁ କଥା କହିଲେ ସେ ଅସହାୟ ହୋଇପଡ଼େ। ତାର ତମାମ ଜୀବନ ଧୂଆଁ ଭର୍ତ୍ତି ରୋଷେଇ ଘରେ ଜାଳକାଠ ବାସନ ତାଟିଆ ଥାଳିଆ ଭିତରେ ତା ପିଲାମାନଙ୍କର ଯତ୍ନ ନେବାରେ କଟିଗଲା ବେଳେ ଝିଅଟାର ପ୍ରତିଦିନ ଫେରାଦ ତାକୁ ମ୍ରିୟମାଣ କରି ପକାଏ। ସଞ୍ଜୁର 2 ଦିନ ଯାଏଁ ଝାଡ଼ା ଲାଗି ରହିଲା। ଚୂଡ଼ା କଦଳୀ 2 ଦିନ ଧରି ବିତିଗଲା। ଏସବୁ ଖାଇ ରାଗିକି ଘରୁ ବାହାରେ ଯାଇ ବସିଲା ପୋଖରୀ କୂଳରେ। ପୁଳାଏ ବାଗଲା କଇଁଆ ତୋଳି ଆଣି ଅଣ୍ଟିରେ ପୂରେଇ ଫାଳ ଫାଳ କରି ଖାଇଲା ମହାନନ୍ଦରେ। ନାଚି ନାଚି ଖରାବେଳଟାରେ ବାହାରିଲା ଖେଳିବାକୁ ଖଳାବାଡ଼ିକୁ। ଗଲା ଯେ ଗଲା, ତାର ପତ୍ତା ମିଳିଲା ନାହିଁ। ଖରା ବୁଡ଼ି ସଞ୍ଜ ହେଲା, ସଞ୍ଜରୁ ରାତି। ତାର ଫେରିବାର ରାସ୍ତାକୁ ଅନେଇ ବୋଉ ଆତଙ୍କ, କ୍ରୋଧ, ଆଶଙ୍କା, ଭୟ, କୋହରେ ଲତପତ ହୋଇ ମୂର୍ଚ୍ଛା ଗଲା କାନ୍ଦି କାନ୍ଦି। କାହାରିକୁ ଭୋକ ନାହିଁ, ଶୋଷ ନାହିଁ, ନିଦ ବି ନାହିଁ। ନହକା ଦେହ ଆଲୁରୁ ବାଲୁରୁ ପୁଳାଏ ଗହଳ କସରା ଗାଳ, ନୀଳ ରଙ୍ଗର ଫ୍ରକ୍ ଉପରେ ନାଲି ରଙ୍ଗର ଫୁଲ। ସଞ୍ଜୁ ପାଖରେ ସବୁ ତିରସ୍କାର ତୁଚ୍ଛ ଥିଲା ତା ଭୋକ ଆଗରେ। ମନରେ ଚାପି ନିଏ ସବୁ ଅପମାନ ତିରସ୍କାର, ଖାଲି ଯା ଚାପି ନେଇପାରେ ନାହିଁ ତାର ଭୋକ। ରତ୍ନାକରର ମନେ ଅଛି ଆଜି ମଧ୍ୟ ସଞ୍ଜୁ ଜନ୍ମ ହେବା ଦିନ କଥା। ଦୁଆର ବନ୍ଧ ପାଖରେ ଠିଆ ହୋଇଥିଲା, ହାତ ବଢ଼େଇ ନାଚି ନାଚି ଭଉଣୀକୁ ଦେଖିଥିଲା। ସଞ୍ଜ ବେଳରେ ଜନ୍ମ ନେଇଥିଲା ବୋଲି ତାର ନାଁ ସେ ହିଁ ସଞ୍ଜୁ ଦେଇଥିଲା। ସଞ୍ଜୁ ଜଳଜଳ କରି ଅନେଇଥିଲା ରତ୍ନାକରକୁ। ତାର ନିଜର ହାତକୁ ଚାଟି ପକାଉଥିଲା ଚୁ ଚୁ କରି। ଭାଇମାନଙ୍କ ପଛରେ ଧାଏଁ ତାଙ୍କ ଭାଗରୁ କିଛି ଖାଇବା ପାଇଁ। ତାକୁ କିଏ କେତେ କଥା କହେ। କିଏ କହେ ତାର ଅନ୍ତନଳୀକୁ ଅପରେସନ୍ କରିଦିଅ, କିଏ କହେ ପାଣିରେ ଭସେଇ ଦିଅ। ସଞ୍ଜୁର ଅଣ୍ଟାରେ କିଛି ନା କିଛି ଥାଏ। ଅନ୍ୟ ଜିନିଷରେ ଉଣା ହେଲେ ଚଳିବ, ମାତ୍ର ଖାଦ୍ୟ ଉଣା ହେଲେ କାନ୍ଦି କୁଟି ତାଣ୍ଡବ କରି ଘର ଉଠେଇବ ଆଉ ପକେଇବ। ଏ ଖାଇବା ପାଇଁ ବୋଉ କେତେଥର ଝାଡ଼ୁରେ ମାରି ରକ୍ତାକ୍ତ କରିଦେବା ପରେ ମଧ୍ୟ ଲୁହ ପୋଛି ଦେଇ କହିବ, ମୋତେ ଏତେ ମାରିଲୁ, ଭୋକ କଲା, କ'ଣ ଖାଇବି ଦେ। ପେଟ ପାଇଁ ତ ଏତେ ନାଟ, ଖାଇବା ନାହିଁ ତ କିଛି ନାହିଁ। ତାର ଖାଦ୍ୟ ପାଇଁ ବ୍ୟାକୁଳତା ଅନ୍ୟମାନଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟି ଯାଇଥିଲା ସଞ୍ଜୁ। ସଞ୍ଜୁ ହଜିଯିବା ପରେ ମା ଆତତାଇ ପରି ଦିଶୁଥିଲା। ଲୁହ ନଥିଲା ତା ଆଖିରେ, ତାକୁ ଖାଲି ସଞ୍ଜୁ ଲୋଡ଼ା। ତାର ଝିଅ ତା କୋଳରେ ଥିବା ଦରକାର, ଯାହାକୁ ସେ ହଜାର ଥର କହିଥିବ ତୁ ମରିଯା ବୋଲି, ସମ୍ପିଥିବ, ପିଟିଥିବ, ମାତ୍ର ଆଜି ମନ ଥଳକୂଳ ପାଉନି ତା ଛୁଆର କ'ଣ ହୋଇଥିବ। ଭୋକରେ ମୂର୍ଚ୍ଛା ମାରିଯାଇନି ତ? କେଉଁଠି ପୋଲ ନଈକି ଗଡ଼ିଆରେ ଭୋକରେ ଖସି ପଡ଼ିନି ତ? ମନରେ ଅନେକ ପାପ ଭାବନା। ମା ମନ ଦୁଆର ମୁହଁରେ ଆଣ୍ଠୁ ଜାକି ବସିଥିଲା ସଞ୍ଜୁ ବୋଉ। ତାର ଶାଢ଼ୀ ଉଲୁରି ପଡ଼ିଥିଲା କାନ୍ଧରୁ। ରଡ଼ି କଲା ପରି କହିଥିଲା, ତୁମେ ତିନି ତିନିଟା ବାପ ପୁଅ ମୋ ବକେଟେ ନାକରୁ ଝିଅକୁ ଖୋଜି ପାଉନ? କ'ଣ ତାକୁ ଆକାଶ ନା ମାଟି ଖାଇଗଲା? ମୋ ଝିଅ ଦରକାର, ତମେମାନେ ବି ଚାଲିଯାଅ। ସେ ନ ଫେରିବା ଯାଏଁ ତୁମେମାନେ କେହି ଘରକୁ ଫେରିବନି। ଅଣଚାଷ ପବନ ବହୁଛି ମନରେ। ସବୁ ଜଡ଼ ତାକୁ ଭାଙ୍ଗି ଚୁନା କରି ପକାଉଛି ସଞ୍ଜୁ ବୋଉର ଏ ଉଗ୍ର ରୂପ ଦେଖି। ରତ୍ନାକର ପିଲାଦିନରୁ ଆଜି ଯାଏଁ ମାର ଏମିତି ରୂପ କେବେ ଦେଖିନଥିଲା। ସେ ଡରିଯାଇ ଧାଇଁଥିଲା ସଞ୍ଜୁକୁ ଖୋଜିବା ପାଇଁ। ନଈ କୂଳ, ଆମ୍ବ ତୋଟା, ପାଖ ଗାଁର ପିଇସି ଘର, ସାଙ୍ଗସାଥି, ସାଇ ପଡ଼ିଶା, ବିଲ ପାଟ, କେଉଁଠି ନ ଖୋଜିଛି ସେ। ରତ୍ନାକରର ପାଦ ଅବଶ ହୋଇପଡ଼ୁଛି। ସେ ଦୂର ହୋଇ ଦିଶୁଥିବା ବିଲ ପାଟ ରାସ୍ତାରେ ଚାଲିଲା ଅବଶ ପାଦ ନେଇ। ଟଳମଳ ପଡ଼ୁଛି ପାଦ। ସବୁଜିମାର ଲହରୀ ଭିତରେ ତାକୁ କାନ୍ଦ ମାଡ଼ିଲା। ସେ ଜୋର ଚିତ୍କାର କରି ଡାକିଲା, ସଞ୍ଜୁ! ଶବ୍ଦ ସବୁ ଫେରି ଆସିଲେ ପ୍ରତିଧ୍ୱନି କରି। କାଲି ଯେ ସମସ୍ତେ ଚିଡୁଥିଲେ ତାକୁ, ତାର ମୃତ୍ୟୁ କାମନା କରୁଥିଲେ, ସତକୁ ଯଦି ସଞ୍ଜୁ ମରିଯାଇଥିବ? ଏ ପ୍ରଶ୍ନ ପାଖରେ ନିଜେ ଡରିଗଲା ରତ୍ନାକର। ତାର ଅନ୍ୟ ମନସ୍କତାରେ ଝୁଣ୍ଟି ପଡ଼ିଲା ବିଲ ଭିତରକୁ। ସବୁଜ ଧାନ କିଆରୀର ପୁଳାଏ କଅଁଳ ଧାନ ଭିତରେ ଚାପି ହୋଇଗଲା। ସେ ଉଠିଲା ବେଳକୁ ଦେଖିଲା ତଳକୁ ମୁହଁ କରି କ'ଣ ଗୋଟେ ପଡ଼ିଥିବାର ଦିଶୁଛି। ପଛପଟ ହିଡ଼ ପାଖରେ କାଦୁଅ ବିଲ୍ ବିଲ୍ ହୋଇ ଭଣ ଭଣ ମାଛି ଗୋଟେ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ସେ ନଇଁ ପଡ଼ି ଭଲ କରି ଦେଖିବାକୁ ଚେଷ୍ଟା କଲା। ମାଟି ସାଲୁବାଲୁ ଦେହଟାର ହାତ ଲମ୍ବି ଯାଇଛି ଦି ପଟକୁ ମେଲା କରି। ପାପୁଲିରେ ପୁଳାଏ ମାଟି। ଉଲଗ୍ନ ଦେହର କପଡ଼ା ପଡ଼ିଛି ଦୁଇ ହାତ ଦୂରରେ। ପୁଳାଏ କଳା ରକ୍ତ କଳା କାଳି ପରି ନିଗିଡ଼ି ପଡ଼ିଛି ହିଡ଼ ଉପରେ। ରତ୍ନାକର ଗୋଟେ ବିକଟାଳ ରଡ଼ି କରି କଚାଡ଼ି ହୋଇପଡ଼ିଲା। ଭୟରେ ଧାଇଁଲା କାହାକୁ ଡାକିବାକୁ ବିଜୁଳି ବେଗରେ ପାଖ ଗାଁକୁ। ତାକୁ କାଦୁଅ ପାଣି କଣ୍ଟା କିଛି ମଧ୍ୟ ଜଣାଗଲା ନାହିଁ। ଖଣ୍ଡେ ଖପରା ତା ତଳିପାରେ ଗଳିଯାଇ ରକ୍ତ ଝରି ପଡ଼ୁଛି। ପାଟିରେ ଭାଷା ନାହିଁ। ସଞ୍ଜୁ, ସଞ୍ଜୁ! ଜୀବନଯାକ ଦି ପଦ ଶବ୍ଦ କହିନଥିବା ସଞ୍ଜୁ ବୋଉ ରଡ଼ି କରି ଶବ୍ଦରେ ଚତୁର୍ଦିଗ କମ୍ପମାନ କରିଦେଉଥିଲା। ମୃତ୍ୟୁର ବିଭତ୍ସ ରୂପକୁ ସେ ବରଦାସ୍ତ କରିପାରୁନଥିଲା। କରୁଣ ଆବେଗମୟ କ୍ଷତରେ କ୍ଷତାକ୍ତ ମା ମନ ଆଜି ଚୁନା ହୋଇଯାଉଥିଲା। ସେ ଆଣ୍ଠେଇ ପଡ଼ିଲା ମାଟିରେ। ମୁଠା ମୁଠା କରି ଦୁଇ ହାତରେ ଚକଟି ପକାଇଲା ମାଟିକୁ। ଗୋଲ ଗୋଲ ପିଣ୍ଡୁଳା କରି ଛାଡ଼ିଲା ସମସ୍ତଙ୍କ ଉପରକୁ। ପୁଳାଏ ଲୋକ ଧାଇଁଲେ ରତ୍ନାକର ସହ। ଲୋକଙ୍କର ପାରାଧାଡ଼ି। ଶବକୁ ଓଲଟାଇ ଦେଇ ଗଛ କାଟିଲା ପରି କାଦୁଅ ଭିତରେ ଖସି ପଡ଼ିଲା ରତ୍ନାକର। ସେ ଅନ୍ୟ କେହି ନଥିଲା, ସଞ୍ଜୁ, ତା ଭଉଣୀ। 10 ବର୍ଷର ଦୁଷ୍ଟ ଭୋକିଲା ଭଉଣୀ ସଞ୍ଜୁ ହିଁ ଥିଲା। ସଞ୍ଜୁର ବାଳ ବିକ୍ଷିପ୍ତ ଥିଲା, ଆଖି ବିସ୍ଫୋରିତ, ବେକ ସିଧା। ସଞ୍ଜୁର ଲଙ୍ଗଳା କ୍ଷତାକ୍ତ ଦେହ ପଡ଼ିଥିଲା ବିଲହୁଡ଼ା ଉପରେ। ସଞ୍ଜୁକୁ ଅନେଇଥିଲା ଆକାଶକୁ। ଅପେକ୍ଷା ସଞ୍ଜୁ କେବଳ କେତେବେଳେ ଫେରିବ। ନିଜ ଛୁଆ ଉପରେ ସାରା ଦୁନିଆ ପଦେ ଦିପଦ କରି ଖେଞ୍ଚି ଦେଇଗଲା ବେଳେ ସେ କିଆଁ ପଦେ କହିଲା ନାହିଁ। ତା ଝିଅ ବେଶୀ ଖାଏ, କ'ଣ କିଏ ପାଳୁଥିଲା ନା ପୋଷୁଥିଲା? ତାକୁ ସବା ଖାଇ ଲକ୍ଷ୍ମୀ ଛାଡ଼ି କହି କେତେ କଥା କହିବା ବେଳେ ସଞ୍ଜୁ କାନ୍ଦିବା ସମୟରେ କିଆଁ ସେ ଝାଡ଼ି ଦେଲାନି କହିବା ଲୋକର ମୁହଁରେ। ଆଜି ନିଜ ଉପରେ ରାଗ ଆସୁଛି। ମନରେ କଥା ମାରି ଲୁହ ଚାପି ଓଠ ଚାପି ସହିଯାଉଥିବା ଝିଅ ତାର ଖାଇବା ବେଳକୁ ସବୁ ରୁଷା ଅଭିମାନ ଶେଷ କରି ପକାଏ। ଦିନେ ମଧ୍ୟ ଅନ୍ୟ ଝିଅଙ୍କ ପରି ଚୁଡ଼ି କି ରିବନ୍ ଫ୍ରକ୍ ଅଳି କରିନି ସେ, ଯାହା ଦେଲେ ପିନ୍ଧିଲା। ଆଜି ମନରେ ଅନେକ ଉତ୍ତାପରେ ଓଦା ହୋଇଯାଉଛି ଛାତି। ଲୁହର ସ୍ରୋତ ମାନୁନାହିଁ କିଛି। ପରିପକ୍ୱ ବୟସରେ ମନ ତଳେ ଗୋଟେ ମଧୁର ଆଘାଣ ଆଜି ନିଜ ଝିଅକୁ କୋଳାଗତ କରିନେବାକୁ ବ୍ୟାକୁଳିତ। ସଞ୍ଜୁ ବୋଉର ଓଠ ବଙ୍କିଗଲା। ପରିପକ୍ୱ ବିଶ୍ୱାସ ଭାଙ୍ଗି ଯାଉଛି, ଉଜୁଡ଼ି ଯାଉଛି ତାର କ୍ଷତ। ସେ ଖବର ପାଇ ଡହଳ ବିକଳ ହୋଇ ଧାଇଁଲା। ଶାଢ଼ୀ ଉଲୁରି ପଡ଼ିଛି କାନ୍ଧରୁ, ମୁକୁଳା ବାଳ ଉଡ଼ୁଛି ପବନରେ। ରାମ୍ପୁଡ଼ିଲା ବିଦାରିଲା ପରି ବିକଳ ଚିତ୍କାର କରି ଡାକି ଡାକି ଯାଉଥାଏ, ଛାତିରେ ହାତ ବାଡ଼େଇ, ସଞ୍ଜୁ ଲୋ, ସଞ୍ଜୁ, ମୋ ଧନ କାଇଁ ଲୋ, ମୁଁ ସବା ଖାଇ କ'ଣ କରିବି ଲୋ। ହତାଶରେ ଫାଟି ପଡ଼ୁଛି ସଞ୍ଜୁ ବୋଉ। ବିସ୍ଫୋରିତ ହୋଇଯାଉଛି ଦୃଷ୍ଟି ତାର ବର୍ତ୍ତମାନରୁ ଅତୀତକୁ। ଜୀବନଯାକ ଦ୍ୱିପଦ ଶବ୍ଦ କହିନଥିବା ସଞ୍ଜୁ ବୋଉ ରଡ଼ି କରି ଶବ୍ଦରେ ଚତୁର୍ଦିଗ କମ୍ପମାନ କରିଦେଉଥିଲା। ମୃତ୍ୟୁର ଏ ବିଭତ୍ସ ରୂପକୁ ସେ ବରଦାସ୍ତ କରିପାରୁନଥିଲା। କରୁଣ ଆବେଗମୟ କ୍ଷତରେ କ୍ଷତାକ୍ତ ମା ମନ ଆଜି ଚୁନା ହୋଇଯାଉଥିଲା। ସେ ଆଣ୍ଠେଇ ପଡ଼ିଲା ମାଟିରେ, ମୁଠା ମୁଠା କରି ଦୁଇ ହାତରେ ଚକଟି ପକାଇଲା ମାଟିକୁ, ଗୋଲ ଗୋଲ ପିଣ୍ଡୁଳା କରି ଛାଡ଼ିଲା ସମସ୍ତଙ୍କ ଉପରକୁ। ରାଗ, ଘୃଣା, କୋହ, କ୍ରୋଧରେ ଜର୍ଜରିତ ହତାଶରେ କୋଳେଇ ଧରିଲା ଛାତିରେ ସଞ୍ଜୁକୁ। ନିସ୍ତରଙ୍ଗ ସମୟ ଯେତିକି ବୋଳି ଦେଇଛି ପୁଳାଏ ଗାଢ଼ କଳା ରଙ୍ଗର କାଳି। ସବୁ ସ୍ଥିର। ସଞ୍ଜୁ ବୋଉ ହାମୁଡ଼େଇ ପଡ଼ିଲା ଝିଅର ଶବ୍ଦ ଉପରେ, ଘୋଡ଼େଇ ପକାଇଲା ନିଜର ଲୁଗା କାନିରେ କ୍ଷତାକ୍ତ ରକ୍ତାକ୍ତ ଉଲଗ୍ନ ଦେହକୁ। ରକ୍ତର ଶୁଖିଲା ଧାର ଉପରେ ପିମ୍ପୁଡ଼ି ଧାଡ଼ି ଲମ୍ବି ଯାଇଥିଲା। ଅତି କରୁଣ ଭାବେ ଚିତ୍କାର କରି କାନ୍ଦୁଥିଲା ସଞ୍ଜୁ ବୋଉ। ସଞ୍ଜୁର ଓଠ ମେଲି ଯାଇଥିଲା, ତାର ପାଟି ଆଁ ଭିତରେ କନାବିଣ୍ଡା ଦିଆଯାଇଥିଲା। କନା ତ ନୁହେଁ, କାହାର ଚଡ଼ି ଟାଣି ଆଣିଲା ଘୃଣାରେ ସଞ୍ଜୁ ବୋଉ। ଆକାଶରେ ଘଡ଼ଘଡ଼ି ଶବ୍ଦ ପଡ଼ୁଛି ଉଠୁଛି। ଆଜି ସଞ୍ଜୁ ବୋଉର ବିକଳ କାନ୍ଦଣା ଓ ଦଇନି ପାଖରେ ସ୍ତବ୍ଧ ସାରା ଜଗତ। ପାରାଧାଡ଼ି ପରି ଲୋକ, ଗାଁକୁ ଗାଁ ଖବର ରାଷ୍ଟ୍ର ହୋଇଯାଇଛି। ଗୋଟେ କଅଁଳ 10 ବର୍ଷର ଛୁଆର ବଳାତ୍କାର ଓ ମୃତ୍ୟୁ କାନ ଝାଇଁ ଝାଇଁ କରିଦେଉଛି। ପୋଲିସ, ମିଡିଆର ଗହଳି। ଅଣାୟତ ସଞ୍ଜୁ ବୋଉ କାଦୁଅ ବାଲୁ ବାଲୁ ସଞ୍ଜୁକୁ ଜାକି ଧରିଛି ଛାତି ଉପରେ। ସଞ୍ଜୁର ଗୋଟେ ହାତରେ ଜରି, କାଦୁଅ ବିଲି ବିଲି ଜରି ଭିତରେ ବରା ପିଆଜି, ଗୋଟେ ଆମ୍ବିଳା ଗନ୍ଧ। ମୋ ଧନ, ମୋ ମା ଲୋ, ତୁ ଉଠୁ, ଚାଲ ଯିବା ଘରକୁ। ତୋ ପାଇଁ ଢେର ରାନ୍ଧିବି, ତୋତେ କୋଳ କରି ରଖିବି, ଜମା ସବା ଖାଇ କହିବି ନାହିଁ, ଯେତେ ଖାଇଲେ ବି ରାଗିବିନି। ସବୁ ଶବ୍ଦ ବିକଳ ଆର୍ତ୍ତନାଦ କରି ନିସ୍ତରଙ୍ଗ ଢେଉ ପାଲଟି ଯାଉଥିଲା ସ୍ତବ୍ଧ ଜନସମୁଦ୍ର ଭିତରେ। ସଞ୍ଜ ନଇଁ ଆସୁଥିଲା ଗାଢ଼ କଳା ରଙ୍ଗ ନେସି ଦେବା ପାଇଁ ଏ କାଳିମା ଉପରେ। ବନ୍ଧୁଗଣ, ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଛି, ଆପଣଙ୍କୁ ଏ ଗପଟି ଭଲ ଲାଗିଛି, ତାହେଲେ ଆମକୁ ଉତ୍ସାହିତ କରିବାକୁ କମେଣ୍ଟ ବକ୍ସରେ ଦୁଇ ପଦ ନିହାତି ଲେଖିବେ। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଏଭଳି ସୁନ୍ଦର ସୁନ୍ଦର ଗପ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ବହୁତ ବହୁତ ଧନ୍ୟବାଦ ଗପଟି ଶୁଣିଥିବାରୁ। ନମସ୍କାର।